ଭାରତୀୟ ସଂସ୍କୃତିରେ ଭଗବାନ ଶିବଙ୍କ ପୂଜା ପ୍ରାଚୀନ କାଳରୁ ଗଭୀର ଭାବେ ଜଡ଼ିତ। ଶ୍ରାବଣ ମାସରେ ପାଳିତ ବୋଲବମ୍ ହେଉଛି ଭକ୍ତମାନେ ଭୋଳାନାଥଙ୍କ ପାଇଁ ଗଙ୍ଗା ଜଳ କିମ୍ବା ପବିତ୍ର ନଦୀ ଜଳ କାନ୍ଧରେ କାଉଡ଼ି ନେଇ ଶିବ ମନ୍ଦିରକୁ ପହଞ୍ଚାଇ ଶିବଲିଙ୍ଗ ଉପରେ ଅଭିଷେକ କରିବାର ପରମ୍ପରା ପୂର୍ବରୁ ହୋଇଆସିଛି। ତେବେ ଆସନ୍ତୁ ଜାଣିବା ବୋଲବମ୍ ପରମ୍ପରା ଆରମ୍ଭ କେବେ ହେଲା ଏବଂ କିପରି ହୋଇଥିଲା, ଆଉ କାହିଁକି ହୋଇଆସୁଛି। ପୌରାଣିକ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଦେବତା ଓ ଦାନବମାନେ କ୍ଷୀରସାଗରକୁ ମନ୍ଥନ କରୁଥିଲେ। ସେଥିରେ ସର୍ବପ୍ରଥମେ ବାହାରିଲା ହାଳାହଳ ବିଷ। ଏହି ବିଷର ବିକରଣରେ ସମସ୍ତ ପ୍ରାଣୀ ଜଗତ ଧ୍ୱଂସର ଆଶଙ୍କାରେ ପଡ଼ିଗଲା। ସମସ୍ତ ଦେବତା ଓ ଦାନବମାନେ ସେହି ବିଷକୁ ସହିବାର କ୍ଷମତା ହାରିଲେ ଓ ଭୟଭୀତ ହୋଇ ପଳାଇଗଲେ। ସେତେବେଳେ ସେମାନେ ସମସ୍ତ ସୃଷ୍ଟିର ରକ୍ଷା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିଲେ। ଶିବ ସଦାଶିବ ଭାବରେ ସମସ୍ତଙ୍କୁ ସୁରକ୍ଷା ପାଇଁ ସେହି ବିଷକୁ ପିଇଲେ ଓ ତାହାକୁ କଣ୍ଠରେ ଧାରଣ କଲେ। ବିଷର ପ୍ରଭାବରୁ ତାଙ୍କର କଣ୍ଠ ନୀଳ ହୋଇଗଲା ଏବଂ ସେ ନୀଳକଣ୍ଠ ବୋଲି ପରିଚିତ ହେଲେ। ହାଳହଳ ବିଷ ଅତ୍ୟନ୍ତ ତୀବ୍ର ଥିଲା, ଯାହାର ତାପରୁ ଶିବଙ୍କ ସମସ୍ତ ଦେହ ଜଳି ଯାଇଥିଲା। ସେହି ସମୟରେ ସମସ୍ତ ଦେବତା, ଋଷିମାନେ ଓ ଗଣମାନେ ପବିତ୍ର ଗଙ୍ଗା ଜଳ, ଦୁଗ୍ଧ, ବେଲପତ୍ର ଇତ୍ୟାଦି ଦ୍ୱାରା ଶିବଙ୍କୁ ଶୀତଳ କରିଲେ। ଏହା ହିଁ ଶିବଲିଙ୍ଗ ଉପରେ ଜଳ ଓ ଦୁଗ୍ଧ ଅର୍ପଣ କରିବାର ପରମ୍ପରା ଆରମ୍ଭ ହେଲା। ଏହି ପୌରାଣିକ ଘଟଣା ପରେ ମଣିଷମାନେ ମନସ୍ଥ କରିଲେ ଯେ ଶ୍ରାବଣ ମାସରେ ଶିବଙ୍କୁ ଜଳ ଅର୍ପଣ କଲେ ସେମାନଙ୍କ ଦୁଃଖ, ପାପ ଓ ଦୁର୍ଭାଗ୍ୟ ଦୂର ହୋଇପାରିବ। ଧୀରେ ଧୀରେ ଏହା ଲୋକ ପରମ୍ପରାରେ ପରିଣତ ହେଲା। କାଉଡ଼ିଆମାନେ, ଯେଉଁମାନେ କାଉଡ଼ି କାନ୍ଧରେ ନେଇ ଚାଲନ୍ତି, ନଦୀ ବା ଗଙ୍ଗାରୁ ପାଣି ଆଣି ଦୀର୍ଘ ପଦଯାତ୍ରା କରି ବୋଲ ବମ୍ ନାମ ଉଚ୍ଚାରଣ ସହ ଶିବ ମନ୍ଦିରରେ ପହଞ୍ଚନ୍ତି। ସେମାନେ ପାଣିକୁ ଶିବଲିଙ୍ଗରେ ଅର୍ପଣ କରି ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ବୋଲବମ୍ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ଏକ ପରୀକ୍ଷା, ଏକ ନିୟମତା, ଏକ ସାଧନା। କାଉଡ଼ିଆମାନେ ଶ୍ରାବଣ ମାସରେ ଧୂଳିଆ ପୋଷାକ, ଖାଲି ପାଦରେ ମାସ ସାରା ମଦ ମାଂସ ତ୍ୟାଗ କରି କେବଳ ନିରାମିଷ ଭୋଜନ ଖାଦ୍ୟ ଗ୍ରହଣ କରନ୍ତି। ସେମାନେ ଜଳ ଆଣିବା ପର୍ଯ୍ୟନ୍ତ ପୁରାତନ ନିୟମ ଅନୁସରଣ କରିବାକୁ ତାଙ୍କୁ ପଡ଼ିଥାଏ। ଓଡ଼ିଶାରେ କେତେକ ପ୍ରମୁଖ ଶିବକ୍ଷେତ୍ର ଯେପରିକି ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, କପିଳାସ, ଓଡ଼ିଶାର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଏହି ସମୟରେ ଭକ୍ତମାନଙ୍କ ଭିଡ଼ରେ ଭରିଯାଏ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଇତ୍ୟାଦି ନଦୀରୁ ପାଣି ଆଣି କାଉଡ଼ିଆମାନେ ବହୁତ କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରନ୍ତି। ବୋଲବମ୍ କେବଳ ଆଧ୍ୟାତ୍ମିକ ନୁହେଁ, ବୈଜ୍ଞାନିକ ଭାବରେ ମଧ୍ୟ ଦେହ ଓ ମନ ପାଇଁ ଲାଭକାରୀ। ଦୀର୍ଘ ପଦଯାତ୍ରା ଶାରୀରିକ ସ୍ୱାସ୍ଥ୍ୟ ଭଲ କରେ। ଉପବାସ ଓ ନିରାମିଷ ଖାଦ୍ୟ ପଚନତନ୍ତ୍ରକୁ ସୁଧାରେ ଓ ଶରୀରକୁ ଫୁର୍ତ୍ତି ଯୋଗାଏ। ସମୂହେ କାମ କରିବା ସମାଜରେ ସହଯୋଗ, ଏକତା ଓ ସୃଷ୍ଟିଚାର ବଜାଇ ରଖିବା। ପଥରର ଶିବଲିଙ୍ଗ ଉପରେ ପାଣି ପଡ଼ିବା ମାତ୍ରେ ତାପମାତ୍ରା ସ୍ଥିର ରହେ, ପରିବେଶକୁ ଶୀତଳ କରେ। ବୋଲବମ୍ କେବଳ ଏକ ଧାର୍ମିକ ଯାତ୍ରା ନୁହେଁ, ଏହା ହେଉଛି ଏକ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସାଧନା। ଏହି ପରମ୍ପରା ଆମ ପୁରାଣ, ଲୋକବିଶ୍ୱାସ ଓ ସାମାଜିକ ଐକ୍ୟର ଜୀବନ୍ତ ଉଦାହରଣ। ଶିବଙ୍କ ଉପରେ ଅର୍ପିତ ପ୍ରେମ ଓ ଭକ୍ତି ମାନବମାନେ କେତେ ସହଯୋଗ ଓ ନିୟମତା ସହ କରୁଥିବାର ଏହି ବୋଲବମ୍ ପ୍ରଥା ଆମ ସଂସ୍କୃତିର ଗର୍ବ ଓ ଗୌରବ। ଆଜିର ବୈଜ୍ଞାନିକ ଯୁଗରେ ଯେଉଁଠି ଲୋକମାନେ ଦିନକୁ ଦିନ ବିଶ୍ୱାସ ଓ ଧୈର୍ଯ୍ୟ ହରାଉଛନ୍ତି, ସେଠି ଏହି ପଦଯାତ୍ରା ଲୋକଙ୍କୁ ପୁଣି ମନ ପକାଏ ଯେ ଶ୍ରଦ୍ଧା, ଆତ୍ମସଂଯମ ଓ ଏକତା ମାନବ ଜୀବନର ପ୍ରକୃତ ଶକ୍ତି। ବୋଲବମ୍ ଆମକୁ ଶିଖାଏ ଯେ ଭକ୍ତି କେବଳ ମନ୍ଦିର ଭିତରେ ନୁହେଁ, ସେ ଆମ ପଦଯାତ୍ରା, ଆଚରଣ ଓ ନିୟମ ମାଧ୍ୟମରେ ଦେଖାଯାଏ। ଆପଣମାନେ ବୋଲବମ୍ କେଉଁଠିକି ଯାଇଛନ୍ତି, ତାହା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।